Father's name? Nishir Kiran Shetty. Mother's name? Lakshmi Priya Sethi. Brother name? Adit Naran Sethi. ତମ ଘର କୋଉଠି? Kalimega. ପୋଷ୍ଟ? Vidyadharpur. ଥାନା? Tiri. ଜିଲ୍ଲା? Bhadrap. ରାଜ୍ୟ? Odisha. ରାଜଧାନୀ? Delhi. ଜାତିର ପିତା? Mahatma Gandhi. ଜାତିର Pita. ଜାତିର ପିତା? Mahatma Gandhi. ଶ୍ରଦ୍ଧାରେ କଣ ଡାକନ୍ତି? Bapuji. ତାଙ୍କ ଭଲ ନା? Mohandas Karamchand Gandhi. ଜାତୀୟ ସଂକେତ? Janagana Manadhi. ଜାତୀୟ ସଙ୍ଗୀତ ଜନଗଣ ମନ ଜାତୀୟ ସଂକେତ? Ashoka Stambha. ଜାତୀୟ ଫୁଲ? Padmapula. ଜାତୀୟ ପକ୍ଷୀ? Mayura. ଜାତୀୟ ଗଛ? Varagacha. ଆଉ ଜାତୀୟ ପଶୁ? Bagha. କେତୋଟି ଦିଗ? Jatiriga. ଦିଗର ନାଁ କଣ? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଉ ଇଂଲିଶର? ଇଷ୍ଟ ୱେଷ୍ଟ ନର୍ଥ ସାଉଥ ବେଦ କେତେ ପ୍ରକାର? 4 ପ୍ରକାର କଣ କଣ? ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବବେଦ ଭେରି ଗୁଡ୍। ଆଉ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି ରାଷ୍ଟ୍ରପତି? ଦ୍ରୌପଦୀ ମୁର୍ମୁ ଆଉ ହଉଛି ତମ ଥାନା କହିଦେଇଛ। କୋଉ କ୍ଲାସ ରେ ପଢୁଛ? ଅଙ୍ଗନବାଡି। ଅଙ୍ଗନବାଡି। ତମ ନାଁ କଣ? ହରପ୍ରିୟା ସେଠୀ। ତମକୁ କଣ ଡାକନ୍ତି? ହରପ୍ରିୟା ସେଠୀ। କଣ ଡାକନ୍ତି? ବାବା ମା କଣ ଡାକନ୍ତି? ଗୁଡୁଲୁ। କଣ ଡାକନ୍ତି? ଗୁଡୁଲୁ। ହଁ। ତମ ଜେଜେ ନାଁ କଣ? ଜେଜେନା? ନଲଗରି ସେଠୀ। ତମ ଜେଜେମା ନାଁ? ଜେଜେମା ନା? ବାଟଟି ସେଠୀ। ଆଉ ତମ ଶିବ କାକା ନା? ମାଚରା ସେଠୀ। ଆଉ ରୁନିଆ କାକା ନା? କୋର୍ଡେ କଲା ସେଠୀ। ଆଉ ରଚ କାକି ନା? ମୁଆଚଲ ସେଠୀ। ରଚ ଜୟନ୍ତୀ ସେଠୀ। ଛୁଆଇତି। ଆଉ ଦୁଧି କାକି ନା? କାକି ନା? ବୁଦ୍ଧିମତୀ? ବୁଦ୍ଧିମତୀ ସେଠୀ। ହଉ ଗଲା। ଗୁଡୁଲୁ? ୟେଲୋ ମାନେ? ହଳଦିଆ। ବ୍ଲାକ୍ ମାନେ? କଲା। ଆଉ ହ୍ୱାଇଟ୍ ମାନେ? ହ୍ୱାଇଟ୍ ମାନେ? ହ୍ୱାଇଟ୍ ମାନେ? ହ୍ୱାଇଟ୍ ମାନେ କଣ? ଜଲା। ଆଉ ଗ୍ରୀନ୍ ମାନେ? ବୁଦ। ଆଉ କହିମାନେ ଏ ଫର୍ ବି ଫର୍ ନା ମାନେ କ ଏ ଫର୍ ଆପଲ। ଏପୁଲ ମାନେ? হে। ଏପୁଲ ମାନେ କଣ? ଏ ଫର୍ ଆପଲ। ଏପୁଲ ମାନେ? ସେଉ। ବି ଫର୍ ମୁହ ଦେଖା ଇଆଡିକି। ବି ଫର୍ ବଲ। ବଲ୍ ମାନେ? ଡାଡୁ। ସି ଫର୍ କ୍ୟାଟ। କ୍ୟାଟ୍ ମାନେ? ବିଲେଇ। ଡି ଫର୍ ଡଗ। ଡଗ୍ ମାନେ? କୁକୁର। ଇ ଫର୍ ଡଗ। ଆଉ ଡଗ୍ ମାନେ? କୁକୁର। ଇ ଫର୍ ଏକ। ଏଗ୍ ମାନେ? ଉଡା। ଏଗ୍ ମାନେ? ଅଣ୍ଡା। ଇ ଫର୍ ଆଇ ଫର୍ ଆଇସ୍କ୍ରିମ। ଆଇସ୍କ୍ରିମ ମାନେ? ବରଫ ଖଜା। ଆଇ ଜେ ଫର୍ ଜାକେଲ। ଜାକେଲ ମାନେ? କାଇଟ। ଜାକେଲ ମାନେ କଣ? ବିଲୁଆ। ବିଲୁଆ। ଜେ ଫର୍ ଜେଫର ଜାକେଲ। କକଲ ବବି କାଇଟ। ଜେ ଫର୍ ପରେ ଗାଈ ଯାଉ